କେତେ ବୁଡ଼ିଲେଣି, ମୁଁ କରି କେତେ ବୁଡ଼ିଲେଣି। ବୁଡ଼ି ବୁଡ଼ି ଆଉ କୂଳ ଦିଶେ ନାହିଁ, ବୁଡ଼ି ବୁଡ଼ି ଆଉ କୂଳ ଦିଶେ ନାହିଁ। ମୋର ଅହଙ୍କାରରେ ବୁଡ଼ି ଅସମର୍ଥ ତୁମର ହେବା ପାଇଁ। ମୋର ଅହଙ୍କାରରେ ବୁଡ଼ି ଅସମର୍ଥ ତୁମର ହେବା ପାଇଁ। ଆଉ ଅଯୋଗ୍ୟ ଯେ ତୁମେ କେବେ ତୁମର କରିବ ନାହିଁ। ଆଉ ଅଯୋଗ୍ୟ ଯେ ତୁମେ କେବେ ତୁମର କରିବ ନାହିଁ। ଅନେକଙ୍କୁ ତୁମେ କରିଛ ତୁମର, ଅନେକଙ୍କୁ ତୁମେ କରିଛ ତୁମର। କରିକି ପାରିବ ମୋ ନାଁ ତୁମର, କରିକି ପାରିବ ମୋ ନାଁ ତୁମର। ହୋଇକି ପାରିବ ତୁମେ ଏକା ମୋର, ହୋଇକି ପାରିବ ତୁମେ ଏକା ମୋର। ତୁମର ହେବାକୁ ଅନେକଙ୍କ ଧାଡ଼ି, ବାଛି ନିଅ ତୁମେ ଗୋଟି ଗୋଟି କରି। ତୁମର ହେବାକୁ ଅନେକଙ୍କ ଧାଡ଼ି, ବାଛି ନିଅ ତୁମେ ଗୋଟି ଗୋଟି କରି। ମୁଁ ଏକା ପତିତ ପାପ ପଙ୍କେ ସଢ଼ି, ମୁଁ ଏକା ପତିତ ପାପ ପଙ୍କେ ସଢ଼ି। ସେ ଧାଡ଼ିରେ କେବେ ରହିପାରେ ନାହିଁ, ସେ ଧାଡ଼ିରେ କେବେ ରହିପାରେ ନାହିଁ। ସଂସାର ଭ୍ରମରେ ଧାଡ଼ି ଦିଏ ଛାଡ଼ି, ସଂସାର ଭ୍ରମରେ ଧାଡ଼ି ଦିଏ ଛାଡ଼ି। ତୁମର ହେବାକୁ ସଂସାର ତୁମର, ତୁମର ହେବାକୁ ସଂସାର ତୁମର। ତୁମକୁ ଛାଡ଼ିଲେ କିଏ ଅଛି ମୋର, ତୁମକୁ ଛାଡ଼ିଲେ କିଏ ଅଛି ମୋର। ରାଧେ ରାଧେ।